ଘରେ ସହ ଦେଖଉଥିବୁ ସହ ମୋରି କଥାଟା କ'ଣ କହୁଛୁ କହ? ଏଇନା ନାଇଁ ତୁ ରଖିଥା ମୁଁ ଆସିକି କ'ଣ ନବୁ? ଖାଲି ଛୋଟ ଆଳୁ 10 କିଲୋ ଅଲଗା ପାଣି ଅଛି? ପାଣି ଇଏ କେବେ ଉଠିବ ପଡ଼ିବ ଛାଡ଼ି ଆସିକି ପୁରେଇକି ତ ପିଲା ନାହିଁ କାରଣ ସବୁ ଫିଙ୍ଗର ପଟେ ଏଠି ହେଲାନି ଯେ ଭୁଲ ଯାଉ କଷ୍ଟ ମରମ ପାଇକି ତାର ମାଲ ଦେ 20 କିଲୋ 200 ଟଙ୍କା ଦେ। 200 କାଢ଼ି ଦେ ଆଗେ ପରା ଦେ 200 ଟଙ୍କା ଦେ ଆଗେ। 245 ଟଙ୍କା ନାଇଁ, ନାଇଁ, ଆଗେ 445 ଟଙ୍କା ଆଗେ 200 ଟଙ୍କା ଦେ। 500 ଟଙ୍କା ଥୋଇଛି 50 ଟଙ୍କା ଫେରିବ ଯାଉଛି ବିଜୁକୁ ଆସେ ଅଧିକାରୀ ଶୁଣୁ କାଲି ମୁଁ ସିଗାରେଟ୍ ଦେଖାଉଛି ତୁ ସହ ଉଠେଇଛୁ ଫଟୋ ଆଉ ସବ ନମ୍ବର ହେଇକି ଠିଆ ହେଇଛି ଫଟୋ ଉଠେଇ ଛଡ଼ା ହେବ ଦେଖିବି କହ। ନାଇଁ ନାଇଁ ତୁ ଘରେ କହିବିନି ମୁଁ ପୁଣି ଯାଇପାରିବିନି ସବୁ ହଉ ରହ ଦେଖିବି ଛଡ଼ା ଛଡ଼ା ହେବ ଦେଖିବି। ଆମର ଯଦି ସେ ପ୍ରକୃତରେ ତାର ବାହାଘର ଫାଇନାଲ ହେଇଯାଏ ଟୋପି ପିନ୍ଧିଦେବି ସିଗାରେଟ୍ ଟାଣିକିରି ରୋଲ୍ କରିକି ମୋ ପାଖରେ ଲୋକ ଭଲ ହେଇଛି ଏଇଟା ଲାଗିବ ସେ ଲୋକାଲ ସାଇଜ୍